ସାଥୀ ତୁମେ ଥରେ ତ ଆସନ୍ତ, ପାଖେ ମୋ ବସନ୍ତ, ହାତ ମୋ ଧରନ୍ତ, କଥା ମୋ ଶୁଣନ୍ତ। ସେ ଚନ୍ଦ୍ରମା ରାତିରେ, ଜୋଛନା ସାଥିରେ, ସେଫାଳି ବାସରେ, ପ୍ରେମର ରାସରେ, ଯୌବନ ରଙ୍ଗରେ, ପ୍ରେମିକ ଢଙ୍ଗରେ, ଶୀତୁଆ ରାତିରେ, କୁହୁଡ଼ି ସାଥିରେ, କବି କବିତାରେ, ସଞ୍ଜ ସଳିତାରେ, ସକାଳ ଧୂପରେ, ମୋ ସ୍ୱାମୀର ରୂପରେ। ସାଥୀ ତୁମେ ଥରେ ତ ଆସନ୍ତ, ହାତ ମୋ ଧରନ୍ତ, କୋଳରେ ମୋ ମୁଣ୍ଡ ରଖି ଶୁଅନ୍ତ, କୋଳରେ ମୋ ମୁଣ୍ଡ ରଖି ଶୁଅନ୍ତ। ତୁମେ ଥରେ ତ ଆସନ୍ତ, ଲୁହ ସବୁତକ ଢାଳି ଦେଇ ମୋ ଖୁସି ତକ ନେଇଯାଆନ୍ତ, ମୋ ଖୁସି ତକ ନେଇଯାଆନ୍ତ। ମିଛଟାରେ ହେଉ ପଛେ, ପ୍ରତି କଥାରେ ହଁ ଟିକେ କରନ୍ତ, ପ୍ରତି କଥାରେ ହଁ ଟିକେ କରନ୍ତ। ତୁମ ପାଦ ସ୍ପର୍ଶ ପାଇବାକୁ ଆତୁର ମୋ ମନ, ତୁମ ପାଦ ସ୍ପର୍ଶ ପାଇବାକୁ ଆତୁର ମୋ ମନ। ମୋତେ ଗାଲି ଚାଟେ ହେଲେ ସଜାନ୍ତ, ମୋତେ ଗାଲି ଚାଟେ ହେଲେ ସଜାନ୍ତ। ମହଙ୍ଗା ଗୋଲାପ ନହେଲା ନାହିଁ, ମୁଠେ ରଜନୀଗନ୍ଧା ତ ଆଣନ୍ତ। ସିନ୍ଥିକୁ ସିନ୍ଦୁର ନଦେଲ ନାହିଁ, ନାଲି ବିନ୍ଦିଟା ତ ମୋ ପାଇଁ ଆଣନ୍ତ। ନଦେଲ ନାହିଁ ନାଲି ଶଙ୍ଖା ଯୋଡ଼େ, ତୁମେ ମୋତେ ପାଣି କାଚ ଚୁଡ଼ି ମୁଠେ ଦିଅନ୍ତ, ତୁମେ ମୋତେ ପାଣି କାଚ ଚୁଡ଼ି ମୁଠେ ଦିଅନ୍ତ। କଳଙ୍କର ଦାଗ ଲଗାଇ ମୋ କପାଳେ, କଳଙ୍କର ଦାଗ ଲଗାଇ ମୋ କପାଳେ, ମୋ କଲମର କାଳେ ସାଜନ୍ତ, ମୋ କଲମର କାଳେ ସାଜନ୍ତ। ସାଥୀ ତୁମେ ଥରେ ତ ଆସନ୍ତ।